ତେଣୁ ମନୁଷ୍ୟ ଶରୀର ସୁସ୍ଥ ରୁହେ। ଏଣୁ ମ୍ୟୁଜିକାଲ ଥେରାପିରେ ଯେଭଳି ବୈଜ୍ଞାନିକ ମାନେ ବର୍ତ୍ତମାନ ପାଶ୍ଚାତ୍ୟ ଗବେଷକ ମାନେ ତାକୁ ଏକ ଥେରାପି ଭାବରେ ଗ୍ରହଣ କଲେଣି। ଅତୀତରେ ଆମର ମୁନି ଋଷିମାନେ ଯେଉଁ ସଙ୍ଗୀତ ସୃଷ୍ଟି କରିଥିଲେ ସେଇ ଆଚାର୍ଯ୍ୟମାନେ ମଧ୍ୟ ଲେଖିଛନ୍ତି ଦରବାରୀ ରାଗ ଗାଇଲେ ନିଦ୍ରାହୀନତା ଦୂର ହୁଏ, ଐରିଭୈରବ ଗାନ କଲେ ଗଣ୍ଠିବାତ ଦୂର ହୁଏ, ଉଚ୍ଚ ରକ୍ତଚାପ ମଧ୍ୟ ବନ୍ଦ ହେଇଯାଏ। କେଦାର ରାଗ ଗାଇଲେ ମୁଣ୍ଡ ବ୍ୟଥା କମେ, ଖମାଜ ରାଗ ଗାଇଲେ ମାନସିକ ଉତ୍ତେଜନା କମିଯାଏ, ଜୋନପୁରୀ ରାଗ ଗ୍ୟାସ ଡାଇରିଆକୁ ଦୂର କରେ, ବାଗେଶ୍ରୀ ରାଗ ଗାଇଲେ ନିଦ୍ରାହୀନତା ଦୂର କରେ, ବଜ୍ରକାନ୍ତି ଗାଇଲେ ଉଚ୍ଚ ରକ୍ତ ଚାପ ଯୋଉ ହାଇ ବ୍ଲଡ ପ୍ରେସର ଯଦି କାହାର ଅଛି ତାହେଲେ ଆପଣମାନେ ମାନେ ବଜ୍ରକାନ୍ତି ରାଗ ଯାହାକୁ ହିନ୍ଦୁସ୍ତାନରେ ଭୀମପଲାସି କୁହାଯାଏ ସେ ରାଗ ଯଦି ଶୁଣେଇବେ ତାହେଲେ ଆପେ ଆପେ କମିଯିବ। ମାରୱା ରାଗ ଗାଇଲେ ମ୍ୟାଲେରିଆ, ଜ୍ୱର, ବଦହଜମୀ, ଗ୍ୟାସ୍, ଏସିଡିଟି ଦୂର କରେ। ମାଲକୋଷ ରାଗ ଗାଇଲେ ନିମ୍ନ ରକ୍ତଚାପ ତାକୁ ମଧ୍ୟ ଦୂର କରେ। ଏ ଦୃଷ୍ଟିରୁ ଦେଖିଲେ ଶାରୀରିକ କ୍ଷେତ୍ରରେ ସଙ୍ଗୀତର ଭୂମିକା ରହିଛି।